ଜନଧନ ଯୋଜନା ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର। ସେପ୍ଟେମ୍ବର 30 ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ଆପଣ ଆକାଉଣ୍ଟ ହୋଇପାରେ ବନ୍ଦ ଆଉ ଆପଣ ମଧ୍ୟ କୌଣସି ସରକାରୀ ସହାୟତା ପାଇପାରିବେ ନାହିଁ। ତେବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅର୍ଥାତ୍ PMJY 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ RBI ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପ୍ରତିବର୍ଷ KYC ବାଧ୍ୟତାମୂଳକ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ହୋଇଛି, ତେବେ ତୁରନ୍ତ ଆପଣଙ୍କର KYC କରାଇ ନିଅନ୍ତୁ, ନହେଲେ ଆପଣ ପ୍ରବଳ ହଇରାଣ ମଧ୍ୟ ହୋଇପାରନ୍ତି। ଆଉ ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଏହା ନକଲେ ଆପଣଙ୍କର ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ଏହା ସରକାରୀ ସବସିଡି ପାଇବାରେ ମଧ୍ୟ ସୁବିଧା ସୃଷ୍ଟି କରିପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆର୍ଥିକ ଭାବରେ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ସେମାନଙ୍କ ସରକାରୀ ଯୋଜନାର ଲାଭ ପ୍ରଦାନ କରିବ। ଏଥିରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ଲୋକ ଅନ୍ତର୍ଭୁକ୍ତ ହେବେ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କୌଣସି ସର୍ବନିମ୍ନ ବାଲାନ୍ସ ଆଉ ସେହି ସୁବିଧା ନାହିଁ। ଆକାଉଣ୍ଟଧାରୀମାନେ ଉଭୟର ମଧ୍ୟ ଲାଭ ଉଠାଇ ପାରିବେ, ଅର୍ଥାତ୍ ଆକାଉଣ୍ଟରେ ଜନଧନ ଟଙ୍କା ନଥିଲେ ମଧ୍ୟ ସେମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଉଠାଇ ପାରିବେ। ଏକ ସୀମା ସ୍ଥିର କରାଯାଇଛି। ବ୍ୟାଙ୍କ ଓଭର ଟ୍ୟାଙ୍କ ଉପରେ ଉଠାଯାଇଥିବା ପାଣ୍ଠି ଉପରେ ସୁଧ ଆଦାୟ କରିବେ। ତେବେ 2014-15ରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକ ପୁନଃ KYC କରିବାକୁ ପଡ଼ିବ, କାରଣ ଏହି ଆକାଉଣ୍ଟ ଗୁଡ଼ିକରେ KYC ବାଧ୍ୟତା 10 ମାସ। ତେବେ ଯଦି ଆପଣ ଏହି KYC ନ କରନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ ମଧ୍ୟ ହୋଇପାରେ। ତା ଛଡ଼ା ଆପଣଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ।